ମୁନିକୁଡ଼ା ହନୁମାନ ଜୟନ୍ତୀ ଅଣା ସଂକ୍ରାନ୍ତି ପାଇଁ ଆମ୍ପାତଳା ପଞ୍ଚାୟତ ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଛି। ରାୟଗଡ଼ା ଜିଲ୍ଲା ମୁନିକୁଡ଼ା ବ୍ଲକ ଅନ୍ତର୍ଗତ ଆମ୍ବାତଳା ଓ ଏହାର ଆଖପାଖ ଅଞ୍ଚଳରେ ବିଭିନ୍ନ ସଂଗଠନ ପକ୍ଷରୁ ହନୁମାନ ଜୟନ୍ତୀ ଓ ପଣା ସଂକ୍ରାନ୍ତି ବଡ଼ ଧୁମ୍ଧାମ୍ରେ ପାଳନ ହୋଇଯାଇଛି। ପ୍ରତ୍ୟେକ ମନ୍ଦିର ପରିସର ନିକଟରେ ପଣା ବଣ୍ଟନ କରାଯାଉଥିବା ଦେଖିବାକୁ ମିଳିଛି। ସେହିପରି ଅମ୍ବାତଳା ପଞ୍ଚମୁଖୀ ହନୁମାନ ବାଟିକାଠାରେ ବାବା ନିତ୍ୟାନନ୍ଦ ଦାସଙ୍କ ତତ୍ତ୍ୱାବଧାନରେ ବିଶ୍ୱଶାନ୍ତି ନିମନ୍ତେ ତିନି ଦିନ ଧରି ପୂଜକମାନଙ୍କ ଦ୍ୱାରା ବିଶ୍ୱଶାନ୍ତି ମହାଯଜ୍ଞ ସହ ବିଭିନ୍ନ କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ପ୍ରତ୍ୟେକ ଦିନ ଶହ ଶହ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମୁଛି। ପ୍ରଭୁ ହନୁମାନଙ୍କୁ ଦର୍ଶନ କରିବା ପାଇଁ ଆସୁଥିବା ଭକ୍ତମାନଙ୍କ ପାଇଁ ପ୍ରତିଦିନ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଛି। ସ୍ଥାନୀୟ ଅମ୍ବାତଳା ତାରିଣୀ ମନ୍ଦିର, ବାଘ ଡଙ୍ଗରୀ ନିକଟ ହନୁମାନ ମନ୍ଦିର, ଅମ୍ବାତଳା କପିଳେଶ୍ୱର ମନ୍ଦିର, ଅମ୍ବାତଳା ଜଗନ୍ନାଥ ମନ୍ଦିର, ବିଜେପି କାର୍ଯ୍ୟାଳୟ, ବିଭିନ୍ନ ସଂଗଠନ ପକ୍ଷରୁ ପଣା ବଣ୍ଟନ କରାଯାଇଥିଲା। ମୁନିକୁଡ଼ାରୁ ରମାକାନ୍ତ ପଢ଼ାଲଙ୍କ ରିପୋର୍ଟ, ଡୁମାଣି ଟିଭି।